ହ୍ୟାଲୋ ହ୍ୟାଲୋ, ମୁଁ ମଧୁ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜିର ଦିନଟା ମୋର ମା ଘରୁ ଷ୍ଟାର୍ଟ ହେଇଥିଲା, କାହିଁକି ନା ଆଗକୁ ଆସୁଛି ମାଆର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ସେଥିପାଇଁ ଏ ରୁମ୍ ଗୁଡ଼ିକୁ ସଫା କରିବାର ଥିଲା, କାହିଁକି ନା ଏ ରୁମ୍ ଗୁଡ଼ିକ ବର୍ଷେ ହେଲାଣି ବନ୍ଦ ଥିଲା। ଯେହେତୁ ଏ ଘର ଗୁଡ଼ିକ ବହୁତ ଅସନା ହେଇଥିଲା, ସେଥିପାଇଁ ମୁଁ ପଳେଇ ଆସିଥିଲି ଆକୁ ସବୁ ସଫା କରିବା ପାଇଁକି। ଆଉ ଏଠି ପ୍ରଥମେ ମୁଁ ସବୁ ରୁମ୍ ଗୁଡ଼ିକୁ ଝାଡ଼ି ଦେଇଥିଲି। ପ୍ରତ୍ୟେକଟି ରୁମ୍କୁ ସଫା କରିସାରିଲା ପରେ ମୋ ଅବସ୍ଥା କିଛି ଏମିତି ଥିଲା। ତାପରେ ମୁଁ ଡେରି ନକରି ପଳେଇଥିଲି ପାଇପ୍ ପାଖକୁ ପାଣି ଆଣିବା ପାଇଁକି, କାହିଁକି ନା ରୁମ୍ ଗୁଡ଼ିକ ବି ପୋଛା କରିବାର ଥିଲା। ସେଥିପାଇଁ ମୁଁ ଏଇଠି ପାଇପ୍ ପାଖକୁ ଯାଇ ପାଣି ବି ନେଇ ଆସିଥିଲି ଆଉ ଲେଟ୍ ନ କରିକି ମୁଁ ରେଡ଼ି ହେଇଥିଲି ସବୁ ରୁମ୍ ଗୁଡ଼ିକୁ ପୋଛା କରିବା ପାଇଁକି। ଆଉ ମୁଁ ଏଠି ପୋଛିକି ବହୁତ ଥକି ଯାଇଥିଲି, ସେଥିପାଇଁ ବୋଉ ବି ପଳେଇ ଆସିଲା ମୋତେ ସାହାଯ୍ୟ କରିବା ପାଇଁ। ବୋଉ ବି ଏଇଠି କିଛିଟା ମୋତେ ସାହାଯ୍ୟ କରିଦେଇଥିଲା। ଯେହେତୁ ଆଗକୁ ମାଆର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଆସୁଛି, ସେଥିପାଇଁ ଏଠି ମାଆର ନୂଆ ସମାଧି ବି ବନା ହେଇଛି। ଆଉ ଏଠାରେ ପାଣି ଦେବା ପାଇଁ ମୁଁ ପୁରା ଭୁଲି ଯାଇଥିଲି। ସେଥିପାଇଁ ଏଠି ପାଇପ୍ରେ ପାଣି ନେଇକି ମୁଁ ବାହାରି ପଡ଼ିଥିଲି ମା ସମାଧିରେ ପାଣି ଦେବା ପାଇଁ। କିନ୍ତୁ ହଠାତ୍ କରି ମୋତେ କିଛି ଶବ୍ଦ ଶୁଭିଥିଲା। ତ ଘରେ ଆସି ଦେଖିଲା ବେଳକୁ ଏଠି ପୁଅ ଆସିଥିଲା ଦେଖିବା ପାଇଁ କି ଘର ଗୁଡ଼ିକକୁ। ଆଉ ତାପରେ ଡେରି ନକରି ମୁଁ ଏଠି ପଳେଇଥିଲି ମା ସମାଧିରେ ପାଣି ଦେବା ପାଇଁ। ଆଉ ଏଠି ମୁଁ ପାଣି ଦେଇ ସାରିଲା ପରେ ଫ୍ରେଶ୍ ହେଇ ପଳେଇ ଆସିଥିଲି ଅଜା ଆଉ ମା ବାପାଙ୍କ ପାଖରେ ଧୂପ ଦେବା ପାଇଁ। ଆଉ ଏଠି ଧୂପ ଦେଇ ସାରିଲା ପରେ ମୁଁ ପଳେଇଥିଲି ଘରକୁ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।